ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ନମସ୍କାର, ଆପଣମାନେ ଆଜି ପୁରା ହୋଲି ଖେଳିକି ପୁରା ମସ୍ତ ଥିବେ, ଫୁଲ୍ ଖିଆ ପିଆ ବି ହେଇଥିବ, ଆଉ ମୁଁ ବି ଆପଣମାନଙ୍କୁ ଆହୁରି ପୁରା ହସେଇବା ପାଇଁ ଚାଲି ଆସିଲି। ହସେଇବା ପାଇଁ ନାହିଁ ଆଜ୍ଞା, ଆଜି ହସେଇବି କି କାନ୍ଦିବି କି ନିଜେ ମନ ଦୁଃଖ କରିବି ସେଇଟା ଆଗା ଜାଣିପାରୁନି। କ'ଣ ଜାଣିପାରୁନି ମଣିଷ ସତରେ କ'ଣ ଜାଣିପାରେନି, ତା ସହିତ କ'ଣ ଘଟେ ନା ଆୱାଜ ଉଠେଇବାର ତା ପାଖରେ ବଳ ନଥାଏ, ନା ଜାଣିଶୁଣି ଚୁପ୍ ରୁହେ, ନା ସବୁ ଭୁଲ ଗୋଟେ ଝିଅର, ନା ପରିସ୍ଥିତି ତାକୁ ବାଧ୍ୟ କରେ, ନା ସମାଜ ସେଇ ତାକୁ ସେଇ ପରମିସନ ଦେଇନି ଯେ ସେ କିଛି ଆୱାଜ ଉଠେଇ ପାରିବ, ନା ସବୁ ଜାଣିକି ବି ଜାଣିଶୁଣିକି ରହିବା। ଏତେ କନଫ୍ୟୁଜ୍ ଭିତରେ ମୁଁ ପୁରା ଟିଣ ହେଇଯାଉଛି। ଆଜି ଗୋଟେ ଇନ୍ଦିଆ କଥା ଆପଣଙ୍କୁ କହିବି, ହୁଏତ ଆପଣଙ୍କର ହୋଲିରେ ଟିକେ ଭଟ୍ଟା ପଡ଼ିଯାଇଥାଇ ପାରେ, କିନ୍ତୁ ମୁଁ ସବୁ ଝିଅମାନଙ୍କୁ ଏଇ ଭିତରେ ଗୋଟେ କଥା କହିବି, ଅନ୍ୟାୟ କରୁଥିବା ଲୋକ ଯେତିକି ଦୋଷୀ ନୁହଁ, ଅନ୍ୟାୟ ସହୁଥିବା ଲୋକ ତାଠୁ ବଡ଼ ଦୋଷୀ। କ'ଣ ପାଇଁ, ପ୍ରଥମ ଦିନରୁ ଯଦି ଘଣ୍ଟିକାଟାକୁ ମୋଡ଼ି ଦେଇଥିବ ବୁଝିଲ ନା, ସେକେଣ୍ଡ ଟାଇମ୍ ଆଉ ସେ କ'ଣ ଡେଣା ବାହାର କରିବାକୁ ଆଉ କେବେ ଚିନ୍ତା କରିବନି। ଏତେ ସବୁ କଥା କହିବାର କାରଣ ହେଉଛି, ଆଜି ଗୋଟେ ଇନ୍ତିଆ କଥା ମୋ ସାମ୍ନାକୁ ଆସିଲା, ମୁଁ ଜାଣିନି ସେ ଝିଅ କାଣେ ଏତେ ଦିନ ଚୁପ୍ ରହିଥିଲେ, କିନ୍ତି ଏତେ ଦିନ ତାଙ୍କର ବରକୁ ବୁଝିପାରୁନଥିଲେ, କାହିଁକି ଏତେ ସବୁ ଘଟଣାକୁ ପ୍ରଶ୍ରୟ ଦେଉଥିଲେ, ଆଉ 7 ବର୍ଷ ପରେ 10 ବର୍ଷ ପରେ ଆଜି କ'ଣ ପାଇଁ ତାଙ୍କ ନିଦ ଭାଙ୍ଗିଲା। ପର ପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି, ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି, ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି। ଚାଲନ୍ତୁ ଇନ୍ତିଆ ଗୋଟେ ମହାପୁରୁଷଙ୍କ ଫଟୋ ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଏଇ ଯେଉଁ ଫଟୋ ଆପଣ ଦେଖିଲେ, ୟାଙ୍କୁ ଯଦି ମୋ ସାମ୍ନାରେ କେବେ ପଡ଼ିବେ, ମୁଁ ସିଧା ବିଚ୍ ରୋଡ଼ରେ ଚିରିଦେବି ସତେ। ଗୋଟେ କଥା, ଗୋଟେ ଝିଅ ଆପଣଙ୍କୁ ଭରସା କରି ଭଲ ପାଇ ବିବାହ କରି ତାର ଘର ଦ୍ୱାର ଫ୍ୟାମିଲି ଛାଡ଼ିକି ଆପଣଙ୍କ ପାଖକୁ ଆସିଲା, ଆପଣ ତାକୁ ମୋ ପାଟିରୁ ବି ବାହାରୁନି, ଆପଣ ତା ସହିତ ଏମିତି କେମିତି କରିପାରିଲେ? ଯଦି କେଉଁ ମାଇଗିଣାକୁ କେଉଁ କିଏ ବାହାର ଲୋକ ଚାହିଁଦେବ ହେଲେ ଲୋକ ତାକୁ ହାଣି ଦେଉଛନ୍ତି, ୟାର ନଜରିଆ ବି ଆପଣମାନଙ୍କ ପାଖରେ ଏବେ ଏବେ ବି ପହଞ୍ଚିଛି, ହେଲେ ଇଏ କି ପ୍ରକାର ଅଣ୍ଡରା ଯେ ନିଜ ମାଇଗିଣାକୁ ନେଇକି ବାହାର ପୁରୁଷମାନଙ୍କୁ ଦେଇଦେଉଛନ୍ତି, ଆଉ କଥା ଉଠେଇଲେ ତାଙ୍କର ପ୍ରାଇଭେଟ୍ ପାର୍ଟକୁ ଆଟାକ୍ କରୁଛନ୍ତି, ଆଉ ତାଙ୍କୁ କଷ୍ଟ ଦେଉଛନ୍ତି। ହେ ଭଗବାନ, କି ଭଳିଆ ସ୍ୱାମୀ ତୁମେ, ମରିଯାଅ ନ କାଣେ, ଏ ସ୍ତ୍ରୀକୁ ବିକିକି ପଇସା ରୋଜଗାର କରିକି ଖାଉଛ, ତମକୁ ଲାଜ ଲାଗୁନି? ଛି, ତାଇଁରେ ଯାହା ତ କରୁଥିଲ କରୁଥିଲ, ତାଙ୍କୁ ଏମିତି ମାଡ଼ କେମିତି ମାରିପାରୁଛ ବା? ଏତେ ଧିକ ଲାଗୁଛି ଆଜି ମୋତେ ନିଜକୁ, ଲାଜ ଲାଗୁଛି ଯେ ସତରେ ଏ ସମାଜରେ ଆମେମାନେ ରହିଛେ, ଆଉ ଏମିତିଆ ରାକ୍ଷସ ପୁରୁଷ ବି ଆମ ସମାଜରେ ଅଛନ୍ତି। ଆଉ କେମିତି ବା ତାଙ୍କ ଘର ଲୋକ, ସେ ପୁଅର ଘର ଲୋକ ବି କେମିତିଆ ଯେ ଏ ଝିଅ ସହିତ ଏତେ କଥା ହେଉଛି ଆକା, ସେମାନେ କେମିତି ସମାନେ ଜାଣିପାରୁନାହାନ୍ତି ବା? ଚାଲନ୍ତୁ, ସେ ଯିଏ ଯାହା ସହିତ ଏଇଟା ଘଟିଛି, ଯିଏ ଆଜି ପର୍ଯ୍ୟନ୍ତ ଏଇଟା ନିଜ ସହିତ ବିତେଇ ବିତେଇ ଆସୁଛନ୍ତି, ସିଏ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ଦେଖୁଛନ୍ତି ତ ଆପଣମାନେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ ବର ପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି, ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି, ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି। ମୁଁ ବର୍ତ୍ତମାନ ଦେଖୁଛନ୍ତି ତ ଆପଣଙ୍କ ପାଖରେ କଥା ହେବା ପାଇଁ ବି ପେସେନ୍ସ ନାହିଁ ଭାଇ, ସବୁବେଳେ ଭାଇ ଦିନ ରାତି ସିଏ ମୋ ସାଙ୍ଗରେ ବି ନାହିଁ, ବହୁତ ଦୁନିଆ ଝିଅ ଆଣିକିନା ବି ବେପାର କରନ୍ତି। କ'ଣ କହିବି, ଏଇଠି ମୁଁ କିଛି ବି କହିଦେବି ନା, ତାଙ୍କ ଦୁଃଖ କଷ୍ଟକୁ କମ୍ ପଡ଼ିଯିବ, ଆଉ କେତେ ଅଧିକା ବି କହିଦେବି ସେ ଅଭଦ୍ର ଲୋକଟା ପାଇଁ କମ୍ ପଡ଼ିଯିବ, ଯେଉଁ ଲୋକଟା ଏତେ କାଣ୍ଡ କାରଖାନା କରିଛି। ମୁଁ ଆଜ୍ଞା ଏଠି ଗୋଟେ କଥା କହୁଛି, କ'ଣ ଭଲ ପାଇବା ଭୁଲ, କାହାକୁ ଭରସା କରିବା ଭୁଲ? ଯଦି ଭୁଲ ନୁହେଁ ତାହେଲେ ଇଏ କି ଅବସ୍ଥା ଆମ ସୋସାଇଟିର? ମୁଁ ଗୋଟେ କଥା ସେ ମା ଝିଅଙ୍କୁ ପଚାରିବି, ମ୍ୟାଡ଼ାମ ଯଦି ଆପଣଙ୍କ ସହିତ ଏତେ ଘଟଣା ଘଟୁଥିଲା, ଆଉ ଆପଣ ଦିନେ ଦୁଇ ଦିନର କଥା ନାହିଁ କି 5-7 ଦିନର, 6 ମାସ ବର୍ଷକର କଥା ନାହିଁ, ଆପଣ ବର୍ଷ ବର୍ଷର କଥା କହୁଛନ୍ତି। ଯଦି ଆପଣଙ୍କ ସହିତ ଏତେ ଘଟଣା ଘଟୁଥିଲା, ଯେଉଁ ଭଏସ୍ଟା ଆଜି ଆପଣ ଉଠେଇକି ସମସ୍ତଙ୍କ ସାମ୍ନାକୁ ଆସିଲେ ଆପଣଙ୍କର ପ୍ରୋବ୍ଲେମ୍ ଆକା କହୁଛନ୍ତି, ସେ ପ୍ରୋବ୍ଲେମ୍ରୁ ଫାଳଟେ ଅଧୁଡ଼େ କେବେ ନିଜ ଘରେ କହିଛନ୍ତି? ଆଉ ଯଦି ବି କହିଛନ୍ତି, କେମିତି ବା ତମ ଘର ଲୋକ, କେମିତି ଲୋକ ଏମିତିଆ କଥା ଶୁଣି ଧୀର ପଡ଼ିକି ରହିଥିଲେ? ସ୍ୱାମୀ ପିଟିବା ମାରିବା ଝଗଡ଼ା କରିବା ସେପର୍ଯ୍ୟନ୍ତ ବି ସେଇଟାକୁ ବି ମୁଁ ଆଜ୍ଞା ପ୍ରଶ୍ରୟ ଦେଉନି, ତଥାପି ସେପର୍ଯ୍ୟନ୍ତ ଗୋଟେ ଘର ଲୋକ କହିପାରିବେ ହଉ ଠିକ୍ ଅଛି ସଂସାର କରିକି ବାହା ହେଇକି ଘର ଏ
ମାଡ଼ଗୋଳ ଠିକ୍ ଅଛି ସେ ପର୍ଯ୍ୟନ୍ତ, କିନ୍ତୁ ନିଜ ସ୍ୱାମୀ ଯଦି ନେଇକି ଆଉ କେଉଁଠି ପଇସା ପାଇଁ ଏକା ମାଇକିଣାକୁ ବିକ୍ରି କରୁଛି, ପରପୁରୁଷ ପାଖକୁ ପଠାଉଛି, ଆଉ ତାର ପ୍ରାଇଭେଟ୍ ପାର୍ଟକୁ ଆଟାକ୍ କରୁଛି, ଏଇଟା ସହିକି କେଉଁ ଘର ଲୋକ ଧୀର ପଡ଼ିବେ? ମୋତେ କାଣେ ଲାଗୁନି, ମୁଁ ଏଠି କାହାର ଦୋଷ ଦେବି ବୁଝିପାରୁନି। ଗୋଟେ କଥା କହିବି, ସେ ଘର ଲୋକଙ୍କୁ ବି ସତଧିକ, ସେ ସ୍ୱାମୀକି ତ ପୁରା ଥୁ। ଆଉ ତମକୁ ଗୋଟେ ଫାଷ୍ଟ ଗୋଟେ ରିକ୍ୱେଷ୍ଟ କରୁଛି, ସେ ମ୍ୟାଡ଼ାମ୍କୁ ଯେଉଁ ଭଏସ୍ଟା ଆଜି 7 ବର୍ଷ ପରେ ଉଠେଇଲେ, ଯେତିକି ଟର୍ଚର୍ ଆପଣ ସହିଲେ, ଯଦି ଏଇଟା ସେ 7 ଦିନରୁ କରିଥାନ୍ତେ, ହୁଏତ ଆଜି ଏଇ ଘଟଣା ଘଟିନଥାନ୍ତା। ଆଉ ଲାଜ ଲାଗୁଛି, ଧିକ ବି ଲାଗୁଛି, ଆମେମାନେ ଝିଅ ହେଇଛେ, କେଉଁଠି ନା କେଉଁଠି କିଏ ନା କିଏ ନା ଆକା କାହାକୁ ପସନ୍ଦ କରିବାର, କାହାକୁ ଭଲ ପାଇବାର, ହେଲେ ଭଲ ପାଇକି ବାହା ହେବାର ଫଳଟା ଯଦି ଏଇଆ ହେଇଥାଏ, ସେ ଭଲ ପାଇବା ହିଁ ଦରକାର ନାହିଁ, ସେ ବିବାହ କରିବା ଏକା ଦରକାର ନାହିଁ। ଆଉ ଯଦି ସ୍ୱାମୀ ଗୁଡ଼ାକ ତମ ଭଳିଆ ହେଇଥାନ୍ତି, ତାହେଲେ ଜୀବନରେ ସ୍ୱାମୀ ବି ଏକା ଦରକାର ନାହିଁ। ନାଇଁ ଆଜ୍ଞା, ଗୋଟେ ଭଲ ମନରେ ଆସିଥିଲି, ଆଜି ହୋଲି ଖେଳିବି, ଆଉ କ'ଣ ହୋଲି ଖେଳିବି, ଏ ରଙ୍ଗଟା ଆଜି ପୁରା ମୋତେ କଳା ରଙ୍ଗ ଭଳିଆ ଦେଖାଗଲାଣି। ଏମିତି ତ କୋରୋନା ହେଇଛି ଯେ କିଏ କାହାକୁ ଟଚ୍ କରିପାରିବନି, ଗଭର୍ଣ୍ଣମେଣ୍ଟ କେତେ ନିୟମ କରିଛନ୍ତି, ଦାଣ୍ଡଘାଟ ବୁଲିକି କିଏ କାହା ଦେହରେ ହୋଲି ବୋଳାବୋଳି କରିବନି, ହୋଲି ଖେଳିବନି। ତାହିଁରେ ନିଜେ ଟିକେ ଖୁସି ହେଉଥିଲି, ଏ ଟିକେ ହୋଲି ଏମିତି ଖାଲି ଦେଖେଇକି ଆପଣଙ୍କୁ ହାପି ହୋଲି କହିବେଲି, ଆଉ କ'ଣ ହାପି ହୋଲି। ଏତେ ସବୁ ଘଟଣା ଦେଖିସାରିଲା ପରେ ତ ମୋତେ ତ ଗୋଟେ ମଣିଷ ହିସାବରେ, ଗୋଟେ କ'ଣ କହୁଛନ୍ତି, ଗୋଟେ ନାଗରିକ ହିସାବରେ ମୋତେ ହୋଲି ମୋ ମନ ଦୁଃଖ ହୋଇଯାଉଛି, ଆଉ ମୁଁ ହୋଲି ଖେଳିପାରିନି, ହୋଲି ତ ମୋର ବେକାର ହେଇଯାଇଛି। ଆଶା କରୁଛି ଆପଣମାନଙ୍କ ହୋଲି ଏମିତି ଭଲରେ କଟୁ, ଆଉ ଯେଉଁ ଝିଅ ସହିତ ଏମିତି ଘଟଣା ଘଟିଛି, ଭଗବାନ କରନ୍ତୁ 7 ଶତ୍ରୁ ସହିତ କେଉଁ ଝିଅର ଏମିତି ନ ଘଟଣା ଘଟୁ। ଯଦି କେବେ ମନର ଇଚ୍ଛା ନଥିବ, କିଏ ଭୁଲରେ ବି ଟଚ୍ କରିଦେଲେ ଦେହରେ ନିଆଁ ଲାଗିଯାଏ, ଆଉ ଯଦି ନିଜ ସ୍ୱାମୀ ନେଇକି ଏମିତିଆ କାଣ୍ଡ କାରଖାନା କରିବ, ତା'ପରେ ଘଟଣା ମୁଁ ଯେଉଁଟା କହିବି ଏଠି ସେନ୍ସର୍ ପାସ୍ କରିବନି, ହେଲେ ଆପଣ ବୁଝିଯାଆନ୍ତୁ ମୋର କିଅଣ ଭିତରୁ ଭଡ଼ାସଟା ବାହାରୁଛି। ଭଗବାନ କରନ୍ତୁ ଆପଣ କେବେ ମୋ ସାମ୍ନାକୁ ଆସିବେନି ଭୁଲ ବଶତଃ ବି। ଆପଣ କ'ଣ ଏମିତିଆ ମେଣ୍ଟାଲିଟି ରଖୁଥିବା କେଉଁ ପୁରୁଷ ବି କେବେ ମୋ ସାମ୍ନାକୁ ଆସିବେନି, ଯେଉଁଟା ଏବେ ମୁଁ କହିବାକୁ ଚାହୁଁଛି, ବୁଝିଯାଆନ୍ତୁ। ନମସ୍କାର, ହ୍ୟାପି ହୋଲି, ଭଲରେ ହୋଲି ଖେଳିବେ, ଭଲରେ ରହିବେ, ଖୁସିରେ ରହିବେ।